ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସମ୍ପୂର୍ଣ୍ଣ ଖବର ଶୁଣିବା ପୂର୍ବରୁ ଆସନ୍ତୁ ପ୍ରଥମେ ଶୁଣିନେବା ଆଜିର ମୁଖ୍ୟ ଖବର। ମହାନଦୀ ଜଳ ବିବାଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି। 28ତମ ମନ୍ କି ବାତ୍ କାର୍ଯ୍ୟକ୍ରମ, ଛାତ୍ରଛାତ୍ରୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ବାଲେଶ୍ୱରରେ ଗୋଟିଏ ପରିବାରରେ 4 ଜଣଙ୍କୁ ହତ୍ୟା ଘଟଣା, 5 ଜଣଙ୍କୁ ଅଟକ ରଖିଲା ପୋଲିସ। ମୋବାଇଲ ନମ୍ବର ନ ଦେବାରୁ ଛାତ୍ରୀଙ୍କୁ ଆକ୍ରମଣ, 2 ଯୁବକ ଗିରଫ। ଏବଂ ଆସନ୍ତାକାଲି ଜଗତସିଂହପୁରରେ କୃଷକ ସମାବେଶ, ମିଳିଲା ସର୍ତ୍ତମୂଳକ ଅନୁମତି। ଏଥର ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବିବାଦକୁ ନେଇ ଗଠିତ ବୁଝାମଣା କମିଟିକୁ ରାଜ୍ୟ ସରକାରଙ୍କ ପ୍ରତ୍ୟାଖ୍ୟାନକୁ ନେଇ କେନ୍ଦ୍ର ପ୍ରାକୃତିକ ତୈଳ ଓ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଏଭଳି କରୁଛନ୍ତି। ବିବାଦର ସମାଧାନ ପାଇଁ ପୂର୍ବରୁ 2 ଥର ଚେଷ୍ଟା କରାଯାଇଛି। ଏହାକୁ ନେଇ ମୁଖ୍ୟ ସଚିବ ସ୍ତର ଏବଂ ମୁଖ୍ୟମନ୍ତ୍ରୀ ସ୍ତରରେ ବୈଠକ ହୋଇଛି। ଧର୍ମେନ୍ଦ୍ର କହିଛନ୍ତି ଯେ ତୃତୀୟ ମହଲାର କୌଣସି କିରାଣୀଙ୍କ ପ୍ରରୋଚନାରେ ସରକାର ମତ ବଦଳାଇଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ବୁଝିସାରିବା ପରେ ମଧ୍ୟ ଅବୁଝା ହେଉଥିବା ଧର୍ମେନ୍ଦ୍ର କହିଛନ୍ତି। ମହାନଦୀ ବିବାଦକୁ ବିଜେଡି ସରକାର କେବଳ ସଂକୀର୍ଣ୍ଣ ରାଜନୀତି କରୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ସୂଚନାଯୋଗ୍ୟ, ମହାନଦୀ ଜଳ ବିବାଦକୁ ନେଇ ଗଠିତ ବୁଝାମଣା କମିଟିକୁ ରାଜ୍ୟ ସରକାର ପ୍ରତ୍ୟାଖ୍ୟାନ କରି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖି ଜଣାଇଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି ବୁଝାମଣା କମିଟି ଛତିଶଗଡ଼କୁ ସୁହାଇଲା ଭଳି ହୋଇଛି। ଏହି କମିଟି ଯୋଗୁଁ ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ହେବ ବୋଲି ସେ କହିଛନ୍ତି। ସେଥିପାଇଁ ଏହି କମିଟିକୁ ପ୍ରତ୍ୟାହାର କରିନେବାକୁ ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି ଛାତ୍ରଛାତ୍ରୀମାନଙ୍କ ସହ ନିଜର ମନର କଥା ବାଣ୍ଟିଛନ୍ତି। ଆଗକୁ 10ମ ଏବଂ 12ମ ଶ୍ରେଣୀର ପରୀକ୍ଷା ଆରମ୍ଭ ହେବ। ପରୀକ୍ଷାରେ ଭଲ ପ୍ରଦର୍ଶନ କରିବାକୁ ପ୍ରଧାନମନ୍ତ୍ରୀ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପରୀକ୍ଷାକୁ ବୋଝ ନୁହେଁ, ବରଂ ଏକ ଉତ୍ସବ ପରି ଗ୍ରହଣ କରିବା ଉଚିତ, ଫଳରେ ଜଣେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିପାରିବ ବୋଲି ମୋଦି କହିଛନ୍ତି। ଏହାସହ ପରୀକ୍ଷାରେ ପ୍ରତିଟି ଅଭିଭାବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମୋଦି କହିଛନ୍ତି। ପରୀକ୍ଷା ସମୟରେ ରିଲାକ୍ସ ହୋଇ ନିଜ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବା ଦ୍ୱାରା ସଫଳତା ଆପଣାଛାଏଁ ଆସିବେ ବୋଲି ସେ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ମୋଦି କହିଛନ୍ତି ଯେ ଅଭିଭାବକମାନେ ନିଜର ପିଲାମାନଙ୍କ ଉପରେ ଚାପ ନ ପକାଇ କୌଣସି ଆଶା ମଧ୍ୟ ନ ରଖନ୍ତୁ। ଛାତ୍ରଛାତ୍ରୀମାନେ କିମ୍ବଦନ୍ତୀ କ୍ରିକେଟର ସଚିନ ତେନ୍ଦୁଲକର ଏବଂ ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଅବଦୁଲ କାଲାମଙ୍କ ପରି ଅଦ୍ୱିତୀୟ ପ୍ରତିଭାଙ୍କର ଜୀବନକୁ ଅନୁଧ୍ୟାନ କରିବାକୁ ମୋଦି ପରାମର୍ଶ ଦେଇଛନ୍ତି। ବାଲେଶ୍ୱର ସଦର ଥାନା ଅନ୍ତର୍ଗତ ପାଗନେଇ ଗାଁରେ ଗୋଟିଏ ପରିବାରରେ 4 ଜଣଙ୍କ ହତ୍ୟା ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ପଚରାଚରା ଆରମ୍ଭ କରିଛି। ଗତକାଲି ପୋଲିସ ଅନେକ ସ୍ଥାନରେ ଚଢ଼ାଉ କରି ସନ୍ଦେହ ଘେରରେ ଥିବା 5 ଜଣଙ୍କୁ ଧରିଥିଲା। ପ୍ରାଥମିକ ଅନୁସନ୍ଧାନରେ ପୋଲିସ ଜମିଜମା ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ କରାଯାଇଥିବା ସନ୍ଦେହ କରୁଛି। ତେବେ ବାଲେଶ୍ୱର ପୋଲିସ 3ଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଶୁକ୍ରବାର ରାତିରେ ଗୋଟିଏ ପରିବାରର 3 ଜଣଙ୍କ ସମେତ ସେମାନଙ୍କର ଜଣେ ସମ୍ପର୍କୀୟଙ୍କୁ ଦୁର୍ବୃତ୍ତମାନେ ଅତି ବିଭତ୍ସ ଭାବେ ହତ୍ୟା କରିଥିଲେ। ମୃତକମାନେ ହେଲେ ପ୍ରତିଭା ମଣ୍ଡଳ, ତାଙ୍କ ପୁଅ ସୁଜନ ମଣ୍ଡଳ, ଝିଅ ସୁମନ ମଣ୍ଡଳ ଏବଂ ସମ୍ପର୍କୀୟଙ୍କ ପୁଅ। ଏହି ଘଟଣା ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବା ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହ ଘଟଣାସ୍ଥଳରେ ପହଞ୍ଚି ମୃତଦେହଗୁଡ଼ିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରୁ ପୋଲିସ ମାରଣାସ୍ତ୍ର ସହ ଗୋଟିଏ ଫୁଟା ଗୁଳି ମଧ୍ୟ ଜବତ କରିଥିଲା। ପୁରୀ ବ୍ରହ୍ମଗିରି ଗୋଡ଼ାଛକ ବଜାରରେ ଜଣେ ଛାତ୍ରୀଙ୍କ ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। 2 ଜଣ ଯୁବକ ଛାତ୍ରୀଙ୍କୁ ମୋବାଇଲ ନମ୍ବର ମାଗିଥିଲେ। ଛାତ୍ରୀ ଜଣକ ମୋବାଇଲ ନମ୍ବର ଦେବାକୁ ମନା କରିଦେବାରୁ 2 ଜଣ ଯୁବକ ତାଙ୍କୁ ଗାଳିଗୁଲଜ କରିବା ସହିତ ବିଚ୍ ବଜାରରେ ମାଡ଼ ମଧ୍ୟ ମାରିଛନ୍ତି। ଏନେଇ ଛାତ୍ରୀ ଜଣଙ୍କ ବ୍ରହ୍ମଗିରି ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରିଛି। ତେବେ ବଜାରରେ ଶହ ଶହ ଲୋକଙ୍କ ଉପସ୍ଥିତିରେ ଜଣେ ଛାତ୍ରୀଙ୍କୁ ଏପରି ଆକ୍ରମଣ କରାଯିବା ଘଟଣା ନାରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହାସହ ଆଜିର ଯୁବପିଢ଼ି କେତେ ବିଶୃଙ୍ଖଳିତ, ଏହି ଘଟଣା ତାହାର ଏକ ଉଦାହରଣ ବୋଲି ସାଧାରଣରେ କୁହାଯାଉଛି। ଆସନ୍ତାକାଲି ଜଗତସିଂହପୁରରେ କୃଷକ ସମାବେଶ କରିବାକୁ ଜିଲ୍ଲା ପ୍ରଶାସନ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି। ନବନିର୍ମାଣ କୃଷକ ସଂଗଠନକୁ ସର୍ତ୍ତମୂଳକ ଅନୁମତି ମିଳିଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ସମାବେଶରେ କୌଣସି ରାଜନୈତିକ ଦଳ ଲୋକ ନ ରହିବା ନେଇ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ସମାବେଶ ଦ୍ୱାରା ଯେପରି କୌଣସି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ନ ହୁଏ ସେଥିପ୍ରତି ଧ୍ୟାନ ଦେବା ପାଇଁ ପ୍ରଶାସନ ସର୍ତ୍ତ ରଖିଛି। ଚିଟ୍ଫଣ୍ଡ ମାମଲାକୁ ନେଇ ସିବିଆଇ ତରଫରୁ ତତ୍ପରତା ପ୍ରକାଶ ପାଇବା ସହ ତନାଘନା ଚାଲୁ ରହିଛି।
ରୋଜଭ୍ୟାଲି ସିସୋର ଚିଟ୍ଫଣ୍ଡ କମ୍ପାନୀ ପରେ ଏବେ ଗଞ୍ଜାମ ଜିଲ୍ଲାରେ ଆସିକାରେ ଦୁଇ ଚିଟ୍ଫଣ୍ଡ କମ୍ପାନୀ ଗୋଲ୍ଡେନ୍ ଡେଭଲପର୍ସ ଓ ଜିଏଲ୍ ଡେଭଲପର୍ସ ଉପରେ ଚଢ଼ାଉ କରିଛି। ଏହି ଦୁଇ ଚିଟ୍ଫଣ୍ଡ ସଂସ୍ଥା ନାଁରେ ଠକେଇ ଅଭିଯୋଗ ଆସିବା ପରେ ସିବିଆଇ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ପ୍ରକାଶ। ସିବିଆଇର ତିନିଜଣିଆ ଟିମ୍ ଏହି ଦୁଇ ଚିଟ୍ଫଣ୍ଡରେ ବିଭିନ୍ନ ଜମାକାରୀମାନଙ୍କ ରେକର୍ଡପତ୍ର ଯାଞ୍ଚ କରୁଥିବା ସୂଚନା ମିଳିଛି। ଖବର ଶେଷ କରିବା ପୂର୍ବରୁ ମୁଖ୍ୟ ଖବର ପୁଣି ଥରେ। ମହାନଦୀ ଜଳ ବିବାଦ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ମହାନଦୀକୁ ନେଇ ମୁଖ୍ୟମନ୍ତ୍ରୀ ରାଜନୀତି କରୁଛନ୍ତି। 28ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ମନର କଥା କହିଲେ ପ୍ରଧାନମନ୍ତ୍ରୀ। ବାଲେଶ୍ୱରରେ ଗୋଟିଏ ପରିବାରର ଚାରିଜଣଙ୍କୁ ହତ୍ୟା ଘଟଣା, ପାଞ୍ଚ ଜଣଙ୍କୁ ଅଟକ ରଖିଲା ପୋଲିସ। ମୋବାଇଲ ନମ୍ବର ନ ଦେବାରୁ ଛାତ୍ରୀଙ୍କୁ ଆକ୍ରମଣ, ଦୁଇ ଯୁବକ ଗିରଫ। ଆସନ୍ତାକାଲି ଜଗତସିଂହପୁରରେ କୃଷକ ସମାବେଶ, ମିଳିଲା ସର୍ତ୍ତମୂଳକ ଅନୁମତି। ଶେଷ ହେଲା ଅପରାହ୍ନ ଖବର। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.radioodisha.com। ନମସ୍କାର।